ନିରୋଗ ରହିବା ପାଇଁ କିଛି ଉପାଦେୟ ଟିପ୍ସ। ଅଧିକ ଚା କଫି ପିଇଲେ ପେଟର ନାଡ଼ି ଶୁଖିଯାଏ ଏବଂ ଭୋକ ମରିଯାଏ। ଯେତେ କମ୍ ଚା ବା କଫି ପିଇବେ ସେତେ ଭଲ। କେବେ ଖାଲି ପେଟରେ ଚା ପିଅନ୍ତୁ ନାହିଁ। ତା ସହିତ କିଛି ସ୍ନାକ୍ସ ବା ଜଳଖିଆ ଖାଆନ୍ତୁ। ଅଁଳାରେ 5 ପ୍ରକାର ସ୍ୱାଦର ମିଶ୍ରଣ ଥାଏ। ଖଟା, କଷା, ରାଗ, ତିକ୍ତ, ମିଠା। ଏହାର ପ୍ରତିଦିନ ସେବନ ଦେହ ପାଇଁ ହିତକର ହୋଇଥାଏ। ମୁଣ୍ଡର ଚୁଟି ମଥା ପାଖରୁ ଚନ୍ଦାପଣ ହୋଇ ଆସୁଥିଲେ ଅଣ୍ଡା ଏବଂ ପିଆଜ ରସ ସପ୍ତାହକୁ 2 ଥର ଲଗାନ୍ତୁ। ଏହା କଲେ ଚନ୍ଦାପଣ ଦୂର ହୋଇଥାଏ ଏବଂ ଚୁଟି ଜଲ୍ଦି ଉଠିଥାଏ। ତୁଳସୀ ପତ୍ର ଦିନକୁ 3 ରୁ 4ଟି ପ୍ରତିଦିନ ଖାଇଲେ ସ୍ମୃତିଶକ୍ତି ବଢ଼ିଥାଏ। ଟମାଟୋ, କାକୁଡ଼ି ଏବଂ କଲରାର ଜୁସ୍ ପିଇବା ଦ୍ୱାରା ମଧୁମେହ ରୋଗ ନିୟନ୍ତ୍ରିତ ହୋଇଥାଏ।